ଅନେକ ଦିନ ତଳର କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବକ ବଡ଼ପଣ୍ଡା ଠାକୁରଙ୍କର ବଡ଼ ସେବକ, ନୈଷ୍ଠିକ ବ୍ରାହ୍ମଣ। ସେ ତାଙ୍କ ଚଳୁରେ ଜଗନ୍ନାଥ ଦେଖାଯାଆନ୍ତି। ତେବେ ଯାଇ ଭୋଗ ଲାଗେ। ଦିନ ଗଡ଼ି ଚାଲେ। ବଡ଼ପଣ୍ଡାଏ କ୍ରମେ ବୟସ ଭାରରେ ନଇଁ ପଡ଼ିଲେ। ବଡ଼ ଦେଉଳକୁ ଯିବା ଆସିବା କରିବା କଷ୍ଟକର ହେଲା। ଦିନକର କଥା, ବଡ଼ପଣ୍ଡା ବଡ଼ କଷ୍ଟରେ ବଡ଼ ଦେଉଳରେ ସେବା ପୂଜା ସାରି ମନ୍ଦିରରେ ବସିଲେ। କେହି ନଥାନ୍ତି। ବଡ଼ପଣ୍ଡା କରୁଣ ଭାବରେ କାନ୍ଦି କାନ୍ଦି ହାତ ଯୋଡ଼ି କହିଲେ, ହେ ଚକାଡୋଳା, ମୋର ମୃତ୍ୟୁ ଆସନ୍ନ। ମୋର ଶରୀର ଆପଣଙ୍କ ସେବା କରିବାକୁ ଅସମର୍ଥ। ମୁଁ ଆଉ କାଲିଠାରୁ ବଡ଼ ଦେଉଳକୁ ଆସିପାରିବିନି। ପ୍ରଭୁ, ମୋତେ କ୍ଷମା କରିଦିଅ। ପ୍ରଭୁ, ମୋତେ କ୍ଷମା କରିଦିଅ। ଭକ୍ତର ଏ ଆକୁଳ ଡାକରେ ପ୍ରଭୁ ବିଗଳିତ ହୋଇ ବଡ଼ପଣ୍ଡାଙ୍କ ଆଗରେ ଆବିର୍ଭୂତ ହେଲେ। ବଡ଼ପଣ୍ଡାଙ୍କ ଆଖିରୁ ଶ୍ରାବଣର ଧାରା ଝରିଲା। ସାଷ୍ଟାଙ୍ଗ ପ୍ରଣିପାତ କରି ପଣ୍ଡାଏ ନିଜକୁ ଭୁଲିଗଲେ। ମହାପ୍ରଭୁ ମହାଭକ୍ତଙ୍କୁ ବର ଯାଚିଲେ। ବଡ଼ପଣ୍ଡା କାନ୍ଦି କାନ୍ଦି କହିଲେ, ଜୀବନର ଶେଷ ବେଳରେ ଆପଣଙ୍କ ଦେବ ଦୁର୍ଲଭ ଦର୍ଶନ ପାଇଲି ପ୍ରଭୁ, ଆଉ କିଛି କାମନା ନାହିଁ। କିନ୍ତୁ ଜଗନ୍ନାଥ କହିଲେ, ମାଗ ଭକ୍ତ, କିଛି ତ ହେଲେ ମାଗ। ପଣ୍ଡା କହିଲେ, ତେବେ ପ୍ରଭୁ, ମୋର ଏକମାତ୍ର ଝିଅ ରାଇ ପାଇଁ କିଛି ମାଗିବି। ସେ ପିଲାଦିନୁ କୃଷ୍ଣଙ୍କ ଭକ୍ତ। ତାର ଏକମାତ୍ର ଇଚ୍ଛା ଆପଣଙ୍କ ଦର୍ଶନ କରିବ। ତାର ସେଇ ଇଚ୍ଛାଟିକୁ ପୂରଣ କର ପ୍ରଭୁ, ମୋର କିଛି ଲୋଡ଼ା ନାହିଁ। ଜଗନ୍ନାଥ ତା ପରଦିନ ଦେଖା ଦେବା ପାଇଁ କଥା ଦେଲେ। ବଡ଼ ଖୁସିରେ ପଣ୍ଡାଏ ଘରକୁ ଫେରି ଝିଅକୁ ଖୁସି ଖବର ଦେଲେ। ପରଦିନ ରାଇ ଦିନ ସାରା ବଡ଼ ନିଷ୍ଠାରେ ପୂଜାବ୍ରତ କରି ଅପେକ୍ଷା କରିଥାଏ ଠାକୁର ଘରେ। ରାତି ହେଲା। ମହ ମହ ବାସି ଉଠିଲା ପୂଜାଘର। ଅଦ୍ଭୁତ ଆଲୋକରେ ଉଦ୍ଭାସିତ ହେଲା ଘରର ଅଭ୍ୟନ୍ତର। ଶ୍ରୀକୃଷ୍ଣଙ୍କର ମନମୋହନ ରୂପରେ ଦର୍ଶନ ଦେଲେ ମହାପ୍ରଭୁ ଜଗନ୍ନାଥ। ଲୁହ ଓ କୋହରେ ଅନ୍ଧୁଣୀ ପ୍ରାୟ ହୋଇଗଲେ ବ୍ରାହ୍ମଣ କନ୍ୟା ରାଇ। ପ୍ରଭୁ ତାଙ୍କୁ ସ୍ପର୍ଶ କଲେ। ଚେତନା ଫେରି ଆସିଲା। ପ୍ରଭୁ କହିଲେ, ମନ ଇଚ୍ଛା ବର ମାଗିନିଅ ରାଇ। ରାଇ କହିଲା, ମୋତେ ବିବାହ କର ପ୍ରଭୁ। ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ଚାହେଁ। ଅଡ଼ୁଆରେ ପଡ଼ିଗଲେ ଦୀନବନ୍ଧୁ। କହିଲେ, କଥା ଦେଉଛି ବିବାହ କରିବି, କିନ୍ତୁ ଗୋପନରେ। କାରଣ ଲକ୍ଷ୍ମୀ ଜାଣିଲେ ରାଗିବେ। ରାତାରାତି ପଣ୍ଡା ବିବାହ ବିଧି ସାରିଦେଲେ। ରାତି 9 ପାହୁଣୁ ହଟିଆ ନାଗର ପ୍ରଭୁ ବଡ଼ ଦେଉଳକୁ ଫେରିଗଲେ। ପ୍ରଭାତରେ ଲକ୍ଷ୍ମୀ ଠାକୁରଙ୍କୁ ଦେଖି ସନ୍ଦେହ କଲେ। ଦେହରେ ହଳଦୀ, ପାଦରେ ଅଳତା। ପ୍ରଭୁଙ୍କର ଇଏ କି ବେଶ? ମା ମହାଲକ୍ଷ୍ମୀ ପଚାରିଲେ, ଇଏ କ'ଣ ଚକା ଆଖି? କ'ଣ ପ୍ରଭୁ ଦ୍ୱିତୀୟ ବିବାହ କଲେ କି? ଜଗନ୍ନାଥ ଚମକି ଗଲେ। ନା ନା, ମୁଁ ସ୍ୱର୍ଗକୁ ଇନ୍ଦ୍ର ବାହାଘରକୁ ଯାଇଥିଲି। ସେଇଠି ଏ ଦଶା ହୋଇଛି। ମା ତ ବହୁତ ସରଳ, ତେଣୁ ବୁଝିଗଲେ। ଏମିତି କିଛି ଦିନ ଗଲା। କଳିହା ନାରଦ କିନ୍ତୁ ସବୁ ଜାଣନ୍ତି। ସତ କଥା କହି କଳି ଲଗାନ୍ତି। ତାଙ୍କୁ ଭଲ ପ୍ରସଙ୍ଗଟିଏ ମିଳିଗଲା। ସେ ଦିନେ ବଡ଼ପଣ୍ଡାଙ୍କ ଘରେ ଯାଇ ପହଞ୍ଚିଗଲେ। ବଡ଼ପଣ୍ଡା ଓ ଝିଅ ରାଇ ତାଙ୍କର ଆଦର ସତ୍କାର କଲେ। ନାରଦ ଝିଅ ମଥାର ସିନ୍ଦୁର ଦେଖି ତା ଶାଶୁଘର କଥା ପଚାରିଲେ। ବଡ଼ପଣ୍ଡା ସବୁ ସତ କଥା କହିଦେଲେ। ନାରଦ ଜାଣିଲେ ଜଗନ୍ନାଥଙ୍କୁ ବିବାହ କରି ରାଇ ବାପ ଘରେ ଅଛି। ନାରଦ ରାଇକୁ ତାଙ୍କ ଶାଶୁଘର ଶ୍ରୀମନ୍ଦିରକୁ ଯିବାକୁ ପରାମର୍ଶ ଦେଲେ। କହିଲେ, ତୁମେ ବଡ଼ ଦେଉଳ ଯାଇ ମା ମହାଲକ୍ଷ୍ମୀଙ୍କ ସେବା କର। ଦେଖାହେଲେ ସତ କଥା କହିବ। ଲକ୍ଷ୍ମୀ ମା ଦୟା କଲେ ତୁମେ ଶାଶୁଘରେ ରହିପାରିବ। ତା ପର ଦିନଠୁ ରାଇ ଲକ୍ଷ୍ମୀଙ୍କ ପହଡ଼ ଭାଙ୍ଗିବା ପୂର୍ବରୁ ଦେଉଳରେ ପହଞ୍ଚି ମନ୍ଦିର ପରିଷ୍କାର କରି ଓ ଅନ୍ୟ କାମ ସବୁ ଗୋପନରେ ସାରି ଫେରିଆସେ। ମହାଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ ଭାବିଲେ, କିଏ ଓ କାହିଁକି ଗୋପନରେ ମୋର ଏତେ ସେବା କରୁଛି, ତାକୁ ଦେଖିବାକୁ ହେବ। ଦିନେ ରାଇକୁ ଧରିଲେ ଓ ପରିଚୟ ପଚାରିଲେ। ରାଇ ସତ କଥା କହିଦେଲେ।
ମା ଲକ୍ଷ୍ମୀ ରାଗି ନିଆଁ ବାଣ, ଜଗନ୍ନାଥ ଡରି ଛାନିଆ। ବୁଝେଇଲେ କି ଲକ୍ଷ୍ମୀ ବୁଝିବେ। ଠିକ୍ ସମୟରେ ପହଞ୍ଚିଗଲେ କଳିହା ନାରଦ। ସବୁ କଥା ଆଉଥରେ ଶୁଣି ମାଙ୍କୁ ବୁଝାଇଲେ। ପ୍ରଭୁ ତ ବିବାହ କରିସାରିଲେଣି। ବର୍ଷକ 365 ଦିନ, ସେଥିରୁ 25 ଦିନ ରାଇଙ୍କ ନାମରେ ରହୁ। ଆଶ୍ୱିନ ମାସ ଶୁକ୍ଳ ଦଶମୀ ଠାରୁ 25 ଦିନ ଜଗନ୍ନାଥ ବଡ଼ପଣ୍ଡାଙ୍କ ଝିଅ ରାଇଙ୍କର ସ୍ୱାମୀ ହୁଅନ୍ତି। ପ୍ରଭୁଙ୍କର ରାଇ ଦାମୋଦର ବେଶ ଦର୍ଶନ କଲେ ଆଖି ପବିତ୍ର ହୁଏ, ମହାପାତକ ନାଶ ହୁଏ। ଲୀଳାମୟଙ୍କର କି ବିଚିତ୍ର ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।